ବାପା ପଡ଼ିନେ ତ ଅବସ୍ଥା ରହିବ ନା ଚଢ଼ୁଛୁ ତାକୁ ତାପରେ ଚଢ଼ୁଛୁ ବାବା ପଡ଼ିନେ ତ ଅବସ୍ଥା ରହିବ ତ ବାବା ହାଁ ତୁ ପଡ଼ିଗଲେ ତୋର ଅବସ୍ଥା କ'ଣ ହେବ ଆଉ ତୁ ପଡ଼ିଯାଉ ତୋ ଅବସ୍ଥା କ'ଣ ହେବ ଆଖି ମାରୁଛି ପଡ଼ିଗଲେ ତ ଅବସ୍ଥା କ'ଣ ହେବ କହ ହେଇ କହୁନୁ ପଡ଼ିଗଲେ ତ ଅବସ୍ଥା କ'ଣ ହେବ କହ ପଡ଼ିଗଲେ ତ ଅବସ୍ଥା କ'ଣ ହେବ କହ କହୁନୁ କହ ଟିକେ ପଡ଼ିଗଲେ ତ ଅବସ୍ଥା କ'ଣ ହେବ ଟାଣି ମାରିବି ସେଟା କ'ଣ ସେଟା ହେଉଛି ବାପାଙ୍କର ଲେଖନୀ ଷ୍ଟାଣ୍ଡ ହେଲା କଇଁଚି ଅଛି ଆଉ ତାର ଛୁରୀ ଅଛି ହାତ କାଟିଯିବ ତାର ଛୁରୀ ଅଛି ଧରିବନି ହାତ କାଟିଯିବ ଜାଣିଲୁ ସେଟା ରଖିଦେ ସେଇଠି ବାବା ରଖିବିନି ରଖିବିନି କାଇଁ ହାତ କାଟିଯିବେ ନା ତୋର ହାତ କାଟିଯିବେ ନା କାଟିଯିବେ ଆଉ ହାତ କାଟିବାକୁ ତୋର ହାତ କାଟିଯିବ ନା ହାତ କାଟିବାକୁ ଯେମିତି ଗଲୁ ସେଗୁଡ଼ା ଓହ୍ଲେଇବୁ ହେଲା ମୋତେ ଡାକିବୁନି ତୋର ଟ୍ୟାବଲେଟ୍ ଅଛି ଖାଆନ୍ତି ଜେଜେମା ଖାଇବ ମୁଁ ଖାଇବି ମା ଖାଇବ ସେଟା ତୋର ପା ତୋ ବ୍ରେନ୍ ବଢ଼ିବ ଡେଭଲପ୍ ହେବ ସେ ଥାଉ ସିଏ ଥାଉ ସେଟା ରଖ ଥାଉ